କେଉଁଭଳି ପୁଅଙ୍କ ସହ ସମ୍ପର୍କ ରଖିବା ପାଇଁ ଝିଅମାନେ ପାଗଳ ହୋଇଥାନ୍ତି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେକ୍ସ ପାଇଁ ଝିଅମାନେ କେଉଁ ପୁଅଙ୍କୁ ବେଶୀ ପସନ୍ଦ କରନ୍ତି? ଆସନ୍ତୁ ଜାଣିବା। ପ୍ରଥମତଃ, ମାନବ ଜୀବନରେ ସେକ୍ସ ଏକ ପ୍ରାକୃତିକ କାର୍ଯ୍ୟ ରୂପେ କାର୍ଯ୍ୟ କରିଥାଏ। ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ ସମସ୍ତଙ୍କ ମନ ପ୍ରଫୁଲ୍ଲ ରହିଥାଏ। ଦେହ ଓ ମନ ସତେଜ ରହିଥାଏ। ଶାରୀରିକ ସମ୍ପର୍କ ବନ୍ଧନ ହେଉଛି ଦିହିଁଙ୍କ ସମ୍ପର୍କ, ଯାହା ସମ୍ପର୍କକୁ ସୁଦୃଢ଼ କରିଥାଏ। ଏହା ସମସ୍ତଙ୍କ ଭିତରେ ଅନୁଭବ ପ୍ରକାଶ କରିବା ସହ ନୂତନ ପିଢ଼ିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ଆଜି ଆମେ ଜାଣିବା ଝିଅମାନେ କେଉଁ ପୁଅଙ୍କୁ ଅଧିକ ପସନ୍ଦ କରନ୍ତି। ବର୍ତ୍ତମାନର ସମୟରେ ଟଙ୍କା ଥିବା ଏବଂ ସୁନ୍ଦର ପୁଅଙ୍କ ପଛରେ ଝିଅମାନେ ପାଗଳ ହେଉଛନ୍ତି। ଝିଅମାନେ ମଧ୍ୟ ବର୍ତ୍ତମାନର ସମୟ ସହ ଖାପ ଖୁଆଇ ଚଳିବା ପାଇଁ ନିଜ ପସନ୍ଦର ସାଥୀଙ୍କୁ ବାଛି ନେଉଛନ୍ତି। ଝିଅମାନଙ୍କ ମନରେ ନିଜ ବୟସଠାରୁ ଅଧିକ ବୟସ ଥିବା ବ୍ୟକ୍ତିମାନେ ଅଧିକ ଗୁରୁତ୍ୱ ରଖିଥାନ୍ତି ଓ ନିଜଠାରୁ ଅଧିକ ବୟସ ଥିବା ବ୍ୟକ୍ତିଙ୍କୁ ନିଜ ପାର୍ଟନର କରିବାକୁ ଠିକ୍ ବୋଲି ଭାବିଥାନ୍ତି। କାହିଁକି ନା ସେମାନଙ୍କ ବୟସ ନିଜ ପତ୍ନୀଙ୍କ ବୟସ ତୁଳନାରେ ଅଧିକ ରହିଲେ ସେମାନେ ତାଙ୍କ ପତ୍ନୀଙ୍କ ସମସ୍ୟାକୁ ସଠିକ୍ ଭାବେ ତୁଲାଇଥାନ୍ତି। ଝିଅମାନେ ଏଥିପାଇଁ ନିଜ ବୟସଠାରୁ ଅଧିକ ବୟସ ଥିବା ବ୍ୟକ୍ତିମାନଙ୍କୁ ପସନ୍ଦ କରିଥାନ୍ତି। କାହିଁକି ନା ପୁଅର ମସ୍ତିଷ୍କରେ ସମ୍ପୂର୍ଣ୍ଣ ବିକାଶ ଘଟି ସାରିଥାଏ। ସେହି ପୁଅମାନେ ନିଜ ଅପେକ୍ଷା ନିଜ ପତ୍ନୀଙ୍କ ପ୍ରତି ଅଧିକ ଦାୟିତ୍ୱବାନ ହୋଇଥାନ୍ତି। ନିଜ ଘର ବା ପରିବାର କଥା ନିଜେ ବୁଝିବାର ସକ୍ଷମ ହୋଇଥାନ୍ତି। ଅନେକ ଝିଅ ଅଛନ୍ତି ଯେଉଁମାନେ କେବଳ ପୁଅଙ୍କ ସୁନ୍ଦରତା ଏବଂ ଶକ୍ତିକୁ ଦେଖି ପସନ୍ଦ କରନ୍ତି। ସେମାନେ ପୁଅମାନଙ୍କ ଠାରୁ ଅଧିକ ଶାରୀରିକ ସୁଖ ଆଶା କରନ୍ତି। ବିବାହ ପରେ ହେଉ କି ପୂର୍ବରୁ ଏଥିରେ ଯଦି ଅସଫଳତା ଦେଖନ୍ତି ସେମାନେ ସେହି ପୁଅଙ୍କୁ ଛାଡ଼ି ଦିଅନ୍ତି। ଏହି ପ୍ରକାର ସମ୍ପର୍କକୁ ସେକ୍ସ ବା ଯୌନ ସମ୍ପର୍କ କୁହାଯାଇଥାଏ। ଏହାଦ୍ୱାରା ଏହି ସମ୍ପର୍କଟି ଏକ ପୁଅ ଏବଂ ଏକ ଝିଅ ମିଳନରେ ହୋଇଥାଏ। ଦେଖୁଥିବେ, ଆଜିକାଲିକା ପ୍ରେମ କରୁଥିବା ଯୁବକ ଓ ଯୁବତୀମାନେ ନିଜ ବୟସ ମଧ୍ୟରେ ବହୁତ ତାରତମ୍ୟ ଦେଖାଗଲାଣି। ସେହିପରି ଝିଅମାନେ ନିଜ ବୟସଠାରୁ ଅତ୍ୟଧିକ ବୟସ ବିଶିଷ୍ଟ ପୁଅମାନଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି। ସେହିପରି କିଛି ଝିଅ ମଧ୍ୟ ଅଛନ୍ତି ନିଜ ବୟସଠାରୁ କମ୍ ବୟସର ପୁଅମାନଙ୍କ ପ୍ରତି ଅଧିକ ଭଲ ପାଇବା ଦେଖାଇଥାନ୍ତି। ସେମାନଙ୍କ ମନରେ ଏକ ଧାରଣା ରହିଥାଏ କି ସେମାନେ ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ପାର୍ଟନର ତାଙ୍କ ପାଖରେ ସେମିତି ରହିଥାନ୍ତୁ। ଝିଅମାନେ ନିଜ ସ୍ୱାମୀଙ୍କୁ ସବୁଠାରେ ଉପରେ ଦେଖିବାକୁ ଚାହାନ୍ତି। ଭଲ ଗୁଣ, ସୁନ୍ଦରତା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପୁଅମାନଙ୍କର ନିର୍ଦ୍ଦିଷ୍ଟ ବୟସ କ୍ରମେ ନିଜ କଥା ନିଜେ ତୁଲାଇବା ସହ ଅନ୍ୟମାନଙ୍କ ପ୍ରତି ଦାୟିତ୍ୱ ସମ୍ପନ୍ନ ହୋଇଥାନ୍ତି। ଏହିସବୁ କାର୍ଯ୍ୟ ଝିଅମାନଙ୍କୁ ଅଧିକ ଆକୃଷ୍ଟ କରିଥାଏ। କିନ୍ତୁ ସମୟ ଅଗ୍ରଗତି କରିବା ସହ ମନୁଷ୍ୟର ମାନସିକତା ମଧ୍ୟ ଅଗ୍ରଗତି ବା ମାନସିକ ସ୍ତରରେ ବିକାଶ ଦେଖାଦେଇଛି। ସେଥିପାଇଁ ଝିଅମାନେ ପୁଅମାନେ କିପରି ସେମାନଙ୍କ କଥା ବୁଝିପାରିବେ ବା ସେମାନଙ୍କ ପ୍ରତି ଦାୟିତ୍ୱବାନ ହେବେ, ସେଥିପାଇଁ ଝିଅମାନେ ନିଜ ବୟସଠାରୁ ଅଧିକ ବୟସର ଥିବା ବ୍ୟକ୍ତିଙ୍କ ସହ ସେକ୍ସ କରିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। କାହିଁକି ନା ତାଙ୍କ ଶରୀର ଅପେକ୍ଷା ନିଜ ସ୍ୱାମୀଙ୍କ ଶରୀର ଅଧିକ ସୁସ୍ଥ ହୋଇଥିବାରୁ ପତ୍ନୀମାନଙ୍କୁ ଅଧିକ ଆନନ୍ଦ ମିଳିଥାଏ। ଏଥିପାଇଁ ଝିଅମାନେ ସର୍ବଦା ନିଜ ବୟସଠାରୁ ଅଧିକ ବୟସ ଥିବା ବ୍ୟକ୍ତି ଏବଂ ଡେଙ୍ଗା, ଗୋରା, ହ୍ୟାଣ୍ଡସମ୍ ପୁଅଙ୍କୁ ଅଧିକ ପସନ୍ଦ କରିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିବେ ଏବଂ
ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।